সূর্যমুখী দ্রুত নয়না ফিকা ফিকা যে লাগে তো বিনা তুমি মো প্রীতি ঝরনা হো তুমি মো মন মইনা তুমি মো প্রীতি ঝরনা হো তুমি মো মন মইনা কাহানি করে আনমনা আসলে কিবা প্রেম রচনা রূপসী তার বদনা হো রূপসী তার বদনা তুমি মো প্রীতি ঝরনা হো তুমি মো মন মইনা। अरे अंजलि अरे लाजे जाऊଛୁ କାହିଁକି ए साथी ହଁ लो ना प्रेम ना होती भारी लाज माडुची ଲାଜ ମାଡୁଛି ଆଲେ ପ୍ରିୟ ପହିଲି ପହିଲି ପ୍ରେମ ବରଷା ମରି ପ୍ରୀତିର ସାହେବଲ ମନେ ଖୁସି ଆହୁରି ପହିଲି ପହିଲି ପ୍ରେମ ବରଷା ମରି ପ୍ରୀତିର ସାହେବଲ ମନେ ଖୁସି ଆହୁରି तुम संगीत मुझे मूर्छना डाक दिया तुम ढोना रूपसी चारु बदना हो रूपसी चारु बदना तुम मो प्रीति झरना हो तुम मो मन मईना। अंजलि बाबू अरे अंजलि कौन हिला तुम्हें आसीच हाँ ମୁଁ ଆସିଛି अरे मत तो विश्वास ଏଇ ବିଶ୍ୱାସନି ମାନେ କଣ କଲେ ବିଶ୍ୱାସ ହବ କୁହ ତ तुम्हें जब सत्तरे आसीच ताले मत गोटे चुम्बन देना ଚୁମ୍ବନ ଦେବାକୁ ହବ ତାପରେ ମୋତେ ବିଶ୍ୱାସ କରିବନି ବାବୁ हाँ सत्य ପାଖକୁ ଆସ ठीक अच्छे सत्तरे सत्तरे तुम्हें आसीच अंजलि ହଁ ବାବୁ ସେଇ ପ୍ରଥମ ଦେଖା ସେଇ ପ୍ରଥମ ଉପହାର ମନେ ଅଛି ନା ସବୁ ମନେ ଅଛି ସେଦିନ ଯୋଉ କଥାଟିଏ କହିବା ପାଇଁ ଚାହିଁଥିଲି ସେଇ କଥା କଣ ମୁଁ ଆଜି କହିପାରିବି କୁହ ନା ବାବୁ ଠିକ ଅଛି ସଖୀ ମନ ଦେଇକି ଶୁଣ ହଁ ହଁ ଆରେ ଅଞ୍ଜଳି ବାବୁ ତୁମକୁ ଦେଖିଲା ବେଳୁ ହୋଇଛି ପାଗଳ ଦିଅ ପିନ୍ଧାଇ ବୁଟାଡ଼ି ଚାଚ ଫୁଟ ମାଲା
ଜମାରୁ ବି ଲାଜ ମାଡୁନି। ଜମାରୁ ଲାଜ ମାଡୁନି? ନାଇଁ ମ। ସତ କହୁଛ? ଆଲେ ପ୍ରିୟ କଣ ହେଲା? ଦେଖ ସମୟ ଅତିବାହିତ ହେଇଯାଇଛି, ଚାଲ ଏଥର ଆମ ରାଜ୍ୟକୁ ଫେରି ଯିବା। ତମ ରାଜ୍ୟକୁ? ହଁ ପ୍ରିୟ। ଏ ସଖୀ, ମୁଁ ଯିବା ପୂର୍ବରୁ ଚାହୁଁଛି ମୋ ପିତାଙ୍କୁ ସାକ୍ଷାତ କରିକି ଯିବି ଆଉ ତାଙ୍କୁ ତାଙ୍କ ଅନୁମତି ମାଗିକି ଯିବି। ଠିକ ଅଛି ପ୍ରିୟ, ଚାଲ ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଚାଲିଯିବା। ହେଲେ ପ୍ରିୟ, ପ୍ରିୟ ମୋତେ ଆଉ ଗୋଟେ କଥା ମନେ ପଡ଼ିଗଲା। ଆଉ କିଛି କଥା? ଏଇ ସଖୀ, ହଁ ପ୍ରିୟ। ଦେଖ ନା, ତମେ ଯେତେବେଳେ ରୋଗ ସଜ୍ଜାରେ ଥିଲା ସେଇ ସମୟରେ ମୁଁ ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ମାନସିକ ରଖିଥିଲି। ହଁ ପ୍ରିୟ। ଆଉ ଦେଖ ନା ସାଥୀ, ତମେ ବି ଭଲ ହେଇଯାଇଛ। ହଁ। ଆଉ ମୁଁ ଚାହୁଁଛି ମୁଁ ଯିବା ପୂର୍ବରୁ ଦେବଦେବ ମହାଦେବଙ୍କୁ ଦର୍ଶନ କରିକି ଯିବି। ନିଶ୍ଚୟ ପ୍ରିୟ, ଚାଲ ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ। ହଁ ସାଥୀ। ଆସ।